ପୌଡ଼ିଲା ଶେଷ ଆଶା। ନିର୍ଭୟା ଦୋଷୀଙ୍କ ଫାଶୀରାସ୍ତ ସଫା, ଦୋଷୀ ମୁକେଶର ରାଜକ୍ଷମା ଆବେଦନକୁ ଖାରଜ କଲେ ରାଷ୍ଟ୍ରପତି। ଜାନୁଆରୀ 22 ବଦଳରେ ଫେବୃଆରୀ 1 ତାରିଖରେ ଦିଆଯିବ ଫାଶୀ। ଆଇଏଏସ୍ ବାବୁଙ୍କ କାନରେ ମନ୍ତ୍ର ଫୁଙ୍କିଲେ ନବୀନ, କହିଲେ ଜନତା ହିଁ ପ୍ରଭୁ, ସରକାରୀ କାର୍ଯ୍ୟାଳୟକୁ ଆସୁଥିବା ଲୋକଙ୍କୁ ମିଳୁ ଉଚିତ ମର୍ଯ୍ୟାଦା, ସର୍ବଶ୍ରେଷ୍ଠ ସେବା ଦେବାକୁ ଅଫିସର ଏବଂ ଜନପ୍ରତିନିଧିଙ୍କ ଆହ୍ୱାନ ସହିତ କରାଇଲେ ଶପଥ ପାଠ। ରାଜ୍ୟ ବିଜେପିରେ ସମୀର ଯୁଗ ଆରମ୍ଭ, ନୂଆ ସଭାପତି ଭାବରେ ଦାୟିତ୍ୱ ନେଲେ ସମୀର ମହାନ୍ତି, ଦଳୀୟ କାର୍ଯ୍ୟାଳୟରେ ଭବ୍ୟ ସମ୍ବର୍ଦ୍ଧନା, କ୍ଷମତା ଦଖଲ ପାଇଁ ସଶକ୍ତ ବିରୋଧୀ ଦଳ ଭାବେ କାମ କରିବା ଉପରେ ଗୁରୁତ୍ୱ। ରାଜନେତାଙ୍କ ଘରେ ଭିଜିଲାନ୍ସ ରେଡ୍, ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକଙ୍କ ଘରେ ଚଢ଼ଉ କରିଛି ଭିଜିଲାନ୍ସ, ପୂର୍ବରୁ ଜିଲ୍ଲାପାଳଙ୍କ ଅଫିସରେ କିରାଣୀ ଭାବେ କାମ କରୁଥିଲେ ଅନାମ।